ଗ୍ୟାଙ୍ଗଷ୍ଟର ହାଇଦର ବିରୁଦ୍ଧ କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦରକୁ ଏନକାଉଣ୍ଟର ସିମୁଳିଆ ନିକଟରେ ଏନକାଉଣ୍ଟର ପୋଲିସକୁ ଚକମା ଦେଇ ଖସି ଯାଉଥିବା ବେଳେ ଗୁଳି କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦରକୁ ଆଜି ଚୌଦ୍ୱାର ଜେଲରୁ ବାରିପଦା ନିଆଯାଉଥିଲା ଏହି ସମୟରେ ପୋଲିସକୁ ପରିସ୍ରା ଯିବାକୁ କହିଥିଲା ହାଇଦର ସେଠାରେ ଥିବା ସୁରକ୍ଷା କର୍ମୀଙ୍କ ବନ୍ଧୁକ ଛଡ଼ାଇ ଖସି ଯିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ଗୁଳି ଚଳାଇଥିଲା ଏନକାଉଣ୍ଟରରେ ହାଇଦର ଗୁରୁତର ଆହତ ହୋଇଥିବା ବେଳେ ଚିକିତ୍ସା ପାଇଁ ବାଲେଶ୍ୱର ମେଡିକାଲ ନିଆଯାଇଥିଲା ହାଇଦରର ପେଟରେ ଓ ଗୋଡ଼ରେ ଗୁଳି ବାଜିଥିବା ଜଣାପଡ଼ିଛି ସୁରକ୍ଷା ଦୃଷ୍ଟିରୁ ତାଙ୍କୁ ଚୌଦ୍ୱାରରୁ ବାରିପଦା ନିଆଯାଉଥିଲା ବୋଲି ପୋଲିସ କମିଶନର କହିଛନ୍ତି ମୂଳ ଉଦ୍ଦେଶ୍ୟ ଥିଲା ଯେ ସେ କେମିତି ପ୍ରିଭେଣ୍ଟ ହୋଇପାରିବ ଏସ୍କେପ୍ରୁ କାହିଁକି ଆପଣ ଜାଣିଛନ୍ତି ବହୁତ ନୋଟୋରିୟସ୍ କ୍ରିମିନାଲ ପାଷ୍ଟ ରେକର୍ଡ଼ ବହୁତ ଖରାପ ରହିଛି ଏଇଠି ଏସ୍ସିବି ମେଡ଼ିକାଲ କଲେଜରୁ ଚକମା ଦେଇ ଖସି ଯାଇଥିଲା ତେଣୁ ଯେହେତୁ ସେ ଖସି ଯାଇଥିଲା ଖସି ଯିବାକୁ ଚେଷ୍ଟା କରୁଥିଲା ବନ୍ଧୁକ ଛଡ଼ାଉଥିଲା ତେଣୁ ନ୍ୟାଚୁରାଲି ଏସ୍କର୍ଟ ପାର୍ଟି ତା ଉପରେ ତାକୁ ପ୍ରିଭେଣ୍ଟ କରିବାକୁ ଏହା କରିଥିଲା ଯେଉଁ ଏସ୍କର୍ଟରେ ତାଙ୍କ ସାଙ୍ଗରେ ଗାର୍ଡ଼ ଥିଲା ତାର ଯେଉଁ ଆର୍ମସ୍କୁ ଛଡ଼ାଇବାର ଉଦ୍ୟମ କଲା ସେମାନଙ୍କ ଭିତରେ ଧସ୍ତାଧସ୍ତି ହେଲା ତାକୁ ୱାର୍ନିଂ ଦିଆଗଲା ଆଉ ସେ ଏ ଆର୍ମସ୍ ନେଇକି ଯେବେ ଏସ୍କେପ୍ କରିବାର ଚେଷ୍ଟା କରୁଥିଲା ଆମର ସବ୍ ଇନ୍ସପେକ୍ଟର ତାକୁ ଏସ୍କେପ୍ରୁ ପ୍ରିଭେଣ୍ଟ କରିବା ପାଇଁ କଣ୍ଟ୍ରୋଲ ମେନର୍ରେ ତା ଉପରେ ଫାୟରିଂ କରିଛି ତ ଥେ ଜାନ୍ କେ ଲେକ୍ ଗଇନ୍ ମାରନେ କେ ଲିଏ ଆମକୁ ଜାନ୍ସେ ମାରନେ କେ ଲିଏ ଲେ କେ ଭାଗ ଗଇନ୍ ଆମେ କୁଛ ଜାନତେ ନାଇଁ ନା ଆମକୁ ଖବର ବି କାହିଁ ନାଇଁ ନି ଜେଲ୍ ସେ କାଁ ବିଦା କରିଦେ କେ ବାସିଆ ମାରିଦେ तबियत उसका सब ठीक था तो लेके गई ना हमको जानती नहीं लेके रास्ते में आती ना आके ये जान सुन के लेके जाके मार दिन रिक्शा चालक रो गैंगस्टर पलटी थिला है तो 1975 बड़ को केंद्रापड़ा रे रिक्शा चलाउ थिला है तो 1980 बड़ को से अपराध दुनिया रे पादो दे थिला रबिन बेहरा को हत्या परे रात राती गैंगस्टर बनी जाई थिला है तो 90 दशक रे କେନ୍ଦ୍ରାପଡ଼ାରେ ଆତଙ୍କ ଖେଳାଇଥିଲା ଏହି ଦୁର୍ଦ୍ଦାନ୍ତ ଅପରାଧୀ ପ୍ରଥମେ ଏକୁଟିଆ କ୍ରାଇମ୍ ଘଟାଇବା ପରେ ସୁଲେମାନ ସହ ମିଶି ଗ୍ୟାଙ୍ଗ ତିଆରି କରିଥିଲା ଟେଣ୍ଡର ଫିକ୍ସିଂ ହତ୍ୟା ରାହାଚାରୀ ଅପହରଣ କରି ଖେଳାଇ ଦେଇଥିଲା ଆତଙ୍କ ତେବେ ପର ସମୟରେ ସୁଲେମାନ ସହ ବିବାଦ ହେବାରୁ ଭୁବନେଶ୍ୱରରେ ସୁଲେମାନର ଭାଇ ଚୁନାକୁ ଗୁଳିମାଡ଼ ଏବଂ ଖଣି ବ୍ୟବସାୟୀ ରଶ୍ମି ରଞ୍ଜନ ମହାପାତ୍ରଙ୍କୁ ଅପହରଣ ଓ ହତ୍ୟା ମାମଲାରେ ନାଗପୁରରୁ ଗିରଫ ହୋଇ ଜେଲ୍ ଯାଇଥିଲା ହାଇଦର ଜେଲ୍ରେ ରହି ଚଳାଇ ଆସୁଥିଲା ଅପରାଧ ନିକଟରେ କଟକ ଏସ୍ସିବିରେ ଚିକିତ୍ସିତ ହେଉଥିବା ବେଳେ ସୁରକ୍ଷା କର୍ମୀଙ୍କୁ ବିରିୟାନୀ ଦେଇ ଫେରାର ହୋଇଯାଇଥିଲା ହାଇଦର ହାଇଦର ନାଁରେ କେନ୍ଦ୍ରାପଡ଼ା ଓ ଅନ୍ୟ ଜିଲ୍ଲାରେ 30ରୁ ଅଧିକ ହତ୍ୟା ମାମଲା ରହିଛି ବାଲେଶ୍ୱର ସିମୁଳିଆରୁ ପ୍ରକାଶ ମହାନ୍ତିଙ୍କ ସହ କଟକରୁ ଇମ୍ରାନ ଖାନ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍